ରବିବାର ବଡଦାଣ୍ଡ ସ୍ଥିତ ରାଣୀସତୀ ଭବନରେ ଶ୍ରୀକ୍ଷେତ୍ର ବା ଗଜଲକ୍ଷ୍ମୀ କମିଟି ପକ୍ଷରୁ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନାଚ ଗୀତ ମ୍ୟୁଜିକ୍ ଚେୟାର ଝୋଟି ପୁଚି ଦୌଡ଼ିଡିଆଁ ପ୍ରଭୃତି ପ୍ରତିଯୋଗିତା ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ମଧ୍ୟରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତ୍ରିନାଥ ମହାପାତ୍ର ବିଚିତ୍ର କୁମାର ଶତପଥି କୈଳାସ ପ୍ରସାଦ ତ୍ରିପାଠୀ ରବୀନ୍ଦ୍ର କିଶୋର ସାହୁ ଶଙ୍କର ହାଲଦାର ଓ ରାଜେଶ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଏହା ଭିତରେ ଆମର ଶ୍ରୀକ୍ଷେତ୍ର ଗଜଲକ୍ଷ୍ମୀ କମିଟିର ସମସ୍ତ ମେମ୍ବରଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସବୁ ହେଉଛି ଆଉ ୟା ଦେହରେ ବହୁତ 10 ଇଭେଣ୍ଟ ହେଇଥିଲା। ତ ପ୍ରାୟ 7-8 ଇଭେଣ୍ଟ ସରିଲାଣି ଆଉ ପିଲାମାନଙ୍କ ଭିତରେ ଯେଉଁ ଖୁସି ବାତାବରଣ ସୃଷ୍ଟି ହେଇଛି ଆଉ ଏ ଅନୁଷ୍ଠାନ ସବୁବେଳ ପାଇଁ ତାଙ୍କୁ ଆଶୀର୍ବାଦ ସେ ଛୋଟ ଛୋଟ ଛୁଆମାନଙ୍କୁ ଦେବ ଏବଂ ମାଆଙ୍କ ପାଖରେ ବିଶ୍ୱାସ ଅଛି ଯେ ଆସନ୍ତା ଭବିଷ୍ୟତରେ ଯେଉଁ 29-30 ଯେଉଁ ପ୍ରୋଗ୍ରାମ ଅଛି 2 ଦିନ କାଳ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେଠି ବି ହେବ। ଆମର କିଛି ମାନ୍ୟ ବ୍ୟକ୍ତିମାନଙ୍କୁ ମାନ୍ୟତା ଦିଆହେବ, ମାନପତ୍ର ଦିଆହେବ ଏବଂ ସମ୍ମାନ ଦିଆହେବ ଆଉ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ସହିତ ବି ମଧ୍ୟ ବି ସାନ୍ତ୍ୱନମୂଳକ ପୁରସ୍କାର ବି ମଧ୍ୟ ବି ଆମ ପିଲାମାନଙ୍କ ପାଇଁ ରଖିଛୁ ତାଙ୍କ ଉତ୍ସାହ ପାଇଁ। ଆଉ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମର ମାଆଙ୍କ ପାଖରେ ବିଶ୍ୱାସ ଅଛି ଯେ ଜିନିଷଟା ଯେଉଁ ଗତ ବର୍ଷଠୁ ଏ ଅନୁଷ୍ଠାନଟି ଜନ୍ମ ହେଇଛି ତ 2 ବର୍ଷ ହେଲା ତ ଇଏ ଧୀରେ ଧୀରେ ଉଠିବ। ମାଆଙ୍କ ପାଖରେ ଭରସା ଅଛି ଯେ ଏ ଅନୁଷ୍ଠାନଟି ଆସନ୍ତା ଭବିଷ୍ୟତରେ ବହୁତ ବଡ଼ ଅନୁଷ୍ଠାନଟି ହେଇକିରି ସୃଷ୍ଟି ହେବ। ନାଇଁ ସେ ଖୁସି କହିହେବନି, କେବଳ ଅନୁଭବ କରିହେବ କାହିଁକିନା ପିଲାମାନଙ୍କ ଖୁସିରେ ଆମେମାନେ ଭୋକ ବି ଆମକୁ ହଉନି, ଏତେ ଖୁସି।